ସେତେବେଳେ ଏଇ ଘଟଣାଟା ବହୁତ ହି ଚର୍ଚ୍ଚିତ ଥିଲା। ବର୍ତ୍ତମାନ କଲେ ଆଉ ଗୋଟେ କ'ଣ ଘଟଣା ବାହାରିବ? ତ ଏଇଟା ହେଉଛି 4 ବର୍ଷ ତଳେ ଯେଉଁ ଘଟଣା ଥିଲା ସେତେବେଳେ ଆମେ ଏଇଟା କରିଥିଲୁ, ତ ବର୍ତ୍ତମାନ ମେ ବି ଆଉ କିଛି ଘଟଣା ହେଇପାରେ। ଅକ୍ଟୋବର 6 ତାରିଖରେ ରିଲିଜ ହେଇଛି ମାଇଣ୍ଡ ଗେମ୍, ଗୋଟେ ପାଟନାଗଡ଼ର ଯେଉଁ ବମ୍ ବ୍ଲାଷ୍ଟିଂକୁ ନେଇକି ସତ ଘଟଣାରେ ଆଧାରିତ ଏହି ଫିଲ୍ମ। ତ ସିଧାସଳଖ ବରିଷ୍ଠ ଯେଉଁ ରହିଛନ୍ତି କଳାକାର ମନୋଜ ମିଶ୍ରଙ୍କ ସହିତ କଥା ହେବା, ଏବଂ କ'ଣ ରହିଛି ସେ ଫିଲ୍ମର ସତ ଘଟଣା, ଏବଂ କ'ଣ ରହିଛି, କ'ଣ କେମିତି କ'ଣ କରିଛନ୍ତି, ଏବଂ ମାଇଣ୍ଡକୁ କେମିତି ଆସିଲା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କେମିତି ମାଇଣ୍ଡ ଗେମ୍ର ଫିଲ୍ମ ଗୋଟେ ଭାବିଲା ବେଳକୁ ଗୋଟେ ମାଇଣ୍ଡ ଉପରେ ଗୋଟେ ଇଏ ଆସୁଛି, ପ୍ରେସର ଆସୁଛି, ତ କେମିତି ମାନେ ମାଇଣ୍ଡକୁ କେମିତି ଆସିଲା? କାହିଁକି ନା ଆମେ ଅନେକ ବଲିଉଡ଼ରେ ଦେଖିଛୁ କି କାଶ୍ମୀର ଫାଇଲ୍ ହେଲା, ବିଭିନ୍ନ ସତ ଘଟଣାକୁ ନେଇକି ବିଭିନ୍ନ ଫିଲ୍ମ ଇଏ ହେଇଛି, ଆଉ ଲୋକ ମଧ୍ୟ ପସନ୍ଦ କରୁଛନ୍ତି, କିନ୍ତୁ ଓଡ଼ିଆରେ ଏଇଟା ପ୍ରଥମ। କେମିତି ମାଇଣ୍ଡକୁ ଆସିଲା ଆଉ କେମିତି କ'ଣ କରିଛନ୍ତି? ଆକ୍ଚୁଆଲି ଏଇଟା ଶ୍ରୀଧର ମାର୍ଥା ଯିଏ ପ୍ରଡ୍ୟୁସର, ତାଙ୍କ ମାଇଣ୍ଡକୁ ଫାଷ୍ଟ ଆସିଥିଲା ଯେ ଏଇ ଘଟଣାକୁ ନେଇକି କରିବା। ତାପରେ ଆମେ ରେଡ଼ି ହେଲୁ, ସ୍କ୍ରିପ୍ଟ ତିଆରି କଲେ ରାଜେଶ ଟଚରିବର, ଅତୁଲ କୁଲକର୍ଣ୍ଣୀ ଆସିଲେ, ରାଜେଶ ଟଚରିବର ଆଉ ବହୁତ ଜଣ ଟେକ୍ନିସିଆନ୍କୁ ଯୋଡ଼ିଲେ, ଏଥିରେ ଆକ୍ଟର ବାହାରୁ ଆସିଲେ, ଏମିତି ହେଇକି ଗୋଟେ ଆମେ ପ୍ୟାନ୍ ଇଣ୍ଡିଆ ସିନେମା କରିବୁ ବୋଲି ଭାବିକି ଏଇଟାକୁ କରିଛୁ। ଯଦି କହିବା ଯେଉଁ ପାଟନାଗଡ଼କୁ କାହିଁକି ଚୁଜ୍ କଲେ, ଏମିତି ଅନେକ ଘଟଣା ଓଡ଼ିଶାରେ ଘଟି ସାରିଛି। ସେତେବେଳେ ଏଇ ଘଟଣାଟା ବହୁତ ହି ଚର୍ଚ୍ଚିତ ଥିଲା। ବର୍ତ୍ତମାନ କଲେ ଆଉ ଗୋଟେ କ'ଣ ଘଟଣା ବାହାରିବ? ତ ଏଇଟା ହେଉଛି 4 ବର୍ଷ ତଳେ ଯେଉଁ ଘଟଣା ଥିଲା ସେତେବେଳେ ଆମେ ଏଇଟା କରିଥିଲୁ, ତ ବର୍ତ୍ତମାନ ମେ ବି ଆଉ କିଛି ଘଟଣା ହେଇପାରେ, ବଟ୍ ସେତେବେଳେ ଏଇ ଘଟଣାଟା ବେଶୀ ଚର୍ଚ୍ଚିତ ଥିଲା। ସାର୍, ଫିଲ୍ମ କେତେ ମାସ ଲାଗିଲା, କେଉଁଠି ସୁଟିଂ ହେଲା, କେମିତି କ'ଣ ରହିଛି? ସୁଟିଂ ସବୁ ଆମର ଭୁବନେଶ୍ୱର ପାଖରେ ହେଇଛି, କିଛି ଦୃଶ୍ୟ ହାଇଦ୍ରାବାଦରେ, କିଛି ଦୃଶ୍ୟ ଆପଣଙ୍କର ଜୟପୁରରେ ହେଇଛି, ବାକି ସବୁ ଓଡ଼ିଶାରେ ହେଇଛି, ଭୁବନେଶ୍ୱର ନୟାଗଡ଼ ଏଇ ପାଖାପାଖି। ଆଣ୍ଡ ସୁଟିଂ ପ୍ରାୟ 2 ମାସ ଲାଗିଲା, ସୁଟିଂ 2ଟା ଲାଙ୍ଗୁଏଜ୍ରେ କରିଥିଲୁ, କିନ୍ତୁ ପୋଷ୍ଟ ପ୍ରଡ଼କ୍ସନ୍ ସରିକି ଫିଲ୍ମଟା ଅଟକି ଯାଇଥିଲା ବିକଜ୍ ଅଫ୍ କେସ୍ ଆଣ୍ଡ ଅଲ୍, ତ ସେଥିପାଇଁ ଟିକେ ଡିଲେ ହେଲା ରିଲିଜ୍ ହେବା ପାଇଁ। ସାର୍, ଗୋଟେ କଥା କହିବ, ଅଲିଉଡ଼ ଫିଲ୍ମ ଏବେ ବଲିଉଡ଼କୁ ଡବିଂ ବାଲା ଫିଲ୍ମ ଆସିଛି, ଯେଉଁଟାକି ଲୋକ ମଧ୍ୟ ପସନ୍ଦ କରୁନାହାନ୍ତି, କିନ୍ତୁ ଏବେ ଆପଣ ଗୋଟେ ସତ ଘଟଣାକୁ ନେଇକି ଗୋଟେ ଫିଲ୍ମଟାକୁ ରିଲିଜ୍ ହେଇଛି, ଏବଂ କେତେ ଲୋକ ତାକୁ ଆଗ୍ରହ ମାନେ ଇଏ କରିବେ? ଦେଖନ୍ତୁ, ପ୍ରଥମେ ତ ଲୋକ ଦେଖିବା ଦରକାର, ଯେ ସେମାନଙ୍କର ବିଶ୍ୱାସ ହେବା ଦରକାର ଯେ ଓଡ଼ିଆ ଫିଲ୍ମ ବି ଏମିତି ହୁଏ ବୋଲି, କାହିଁକି ଅଧିକାଂଶ ଲୋକଙ୍କୁ ଲାଗେ ଯେ ଓଡ଼ିଆ ଫିଲ୍ମ ତ ସେମିତି ହିଁ ହେଇଥିବ, ଗୋଟେ ସମସ୍ତଙ୍କ ଗୋଟେ ମାଇଣ୍ଡ ସେଟ୍ ହେଇଯାଇଛି, ତ ସେଇ ମାଇଣ୍ଡ ସେଟ୍ଟାକୁ ଆମେ ଚେଞ୍ଜ କରିବା ପାଇଁ ମାଇଣ୍ଡ ଗେମ୍ କରିଛୁ। ଆଣ୍ଡ ଲେଟ୍ ସି, ଆଇ ହୋପ୍ ଫର୍ ଦ ବେଷ୍ଟ, ଆଣ୍ଡ ଦେଖୁଛନ୍ତି ସମସ୍ତେ ପସନ୍ଦ କରୁଛନ୍ତି, ଆଉ ଆଗକୁ ବି ପସନ୍ଦ କରିବେ। ଥ୍ୟାଙ୍କ ୟୁ। ତ ସିଧାସଳଖ ଆମେ ମନୋଜ ମିଶ୍ରଙ୍କ ସହିତ କଥା ହେଇଥିଲୁ, ଏବଂ ସିଧାସଳଖ ଜାଣିଥିଲେ କି କିଭଳି ଭାବରେ ମାଇଣ୍ଡ ଗେମ୍ ଯେଉଁ ଫିଲ୍ମଟା ରହିଛି, ଏବଂ ନିଶ୍ଚିନ୍ତ ଲୋକଙ୍କୁ ଆକୃଷ୍ଟ କରିବ, ଏବଂ ଲୋକ ମଧ୍ୟ ଦେଖିବେ, କାହିଁକି ନା ଅନେକ ସମୟରେ ଆମେ ଦେଖିଛୁ ବଲିଉଡ଼ରେ କାଶ୍ମୀର ଫାଇଲ୍ ଭଳି, ଏବଂ ଅନେକ ଫିଲ୍ମ ଆମେ ସତ ଘଟଣାରେ ଆଧାରିତ ହେଇଛି, ଏବଂ ଯଦି କହିବା ଓଡ଼ିଆରେ ପ୍ରଥମ ଥର ପାଇଁ ଯେଉଁ ମାଇଣ୍ଡ ଗେମ୍ ଫିଲ୍ମଟା ରିଲିଜ୍ ହେଇସାରିଛି, ନିଶ୍ଚିନ୍ତ ଭାବେ ଲୋକଙ୍କ ମନକୁ ଛୁଇଁବ। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।